ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଭାରତୀୟ ଦଳ ସିରିଜ୍କୁ 2-2ରେ ବରାବର କରିଛି। ଆଉ ଆଜି ହେଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଫାଇନାଲ୍ ମୁକାବିଲା। T20 ସିରିଜ୍ରେ ଉଭୟ ଦଳ 2 ଲେଖାଏଁ ମ୍ୟାଚ୍ ଜିତି ବରାବର ଅଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଏହି ଖେଳରେ ଅନ୍ତିମ ମ୍ୟାଚ୍ରେ ଯେଉଁ ଦଳ ବିଜୟ ହେବ ସେ ସିରିଜ୍ ବିଜୟ ହେବ। ତେଣୁ ଆଜି ନିର୍ଣ୍ଣାୟକ ଲଢ଼େଇ ପାଇଁ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ତେବେ ଗତକାଲି ଖେଳାଯାଇଥିବା ଖେଳରେ ଭାରତୀୟ ଟିମ୍ର ବିଜୟର ହିରୋ ଥିଲେ 2 ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ। 2 ଓପନରଙ୍କ ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ସହଜ ବିଜୟ ଦେବା ସହ ସିରିଜ୍ ବିଜୟର ଆଶା ଦେଖାଇଛନ୍ତି। ତେବେ ଶୁଭମନ୍ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ 16 ଓଭରରେ ବିସ୍ଫୋରକ ବ୍ୟାଟିଂ କରି 165 ରନ୍ କରିଥିଲେ। ସେହିପରି ଗିଲ୍ 47 ବଲ୍ରୁ 77 ରନ୍ କରିଥିଲେ, ଯେଉଁଥିରେ 3 ଚୌକା ଓ 6 ଦର୍ଶନୀୟ ଛକା ରହିଥିଲା। ସେହିପରି ଯଶସ୍ୱୀ ଜୟସ୍ୱାଲ 51 ବଲ୍ରେ ଅପରାଜିତ 84 କରି ଭାରତର ବିଜୟକୁ ସହଜ କରିଦେଇଥିଲେ। ଆଉ ଯଶସ୍ୱୀ ଜୟସ୍ୱାଲ 11 ଚୌକା ଓ 3 ଛକା ମାରି 84 ରନ୍ ସଂଗ୍ରହ କରି ୱେଷ୍ଟଇଣ୍ଡିଜ୍ ବୋଲର ପରାସ୍ତ କରିଥିଲେ। ରିପୋର୍ଟ ପ୍ରତିଦିନ ଟିଭି।